ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଇଏ ହେଉଛି ଜାଗର ଦିନର ଭିଡ଼ିଓ ଆଉ ମୁଁ ଟିକେ ଲେଟ୍ରେ ଅପଲୋଡ଼ କରୁଛି ଏଇଥିପାଇଁ, ଯେହେତୁ ସବୁଦିନ ମୁଁ ସକାଳ 8ଟାରେ ଭିଡ଼ିଓ ଅପଲୋଡ଼ କରେ, ତ ସେଥିଲାଗି ଜାଗର ଦିନ ତ ପସିବୁଲ୍ ନୁହଁ ଭିଡ଼ିଓ ଅପଲୋଡ଼ କରିବା, ତ ସେଥିଲାଗି ଟିକେ ଲେଟ୍ ହେଇଗଲା ଭିଡ଼ିଓ ଅପଲୋଡ଼ କରୁ କରୁ। ଆଉ ସକାଳୁ ସକାଳୁ ଯାଇକି ଆମେ ପହଞ୍ଚି ଯାଇଥିଲୁ ମନ୍ଦିରରେ। ମୁଁ ହେଲା କିଛି ବି ଭିଡ଼ିଓ ଆଜି ନେଇନି, ଯାହା ଯେମିତି ବନା ହେଇଛି ସବୁ ଅବିନାଶ ବନେଇଛନ୍ତି, କାହିଁକିନା ମୁଁ ମନ୍ଦିରକୁ ଫୋନ୍ ନେଇକି ଯାଇନଥିଲି, ସେ ଫୋନ୍ ନେଇକି ଯାଇଥିଲେ, ତ ସେ ତାଙ୍କର ଯାହା ଯେମିତି ଭିଡ଼ିଓ ନେଇଛନ୍ତି। ତ ସର୍ବପ୍ରଥମେ ତ ଆମେ ଯାଇକି ଆଗେ ପୂଜା କରିନେଲୁ। ପୂଜା ସାରିବା ପରେ ତାପରେ ହେଲା ଆମେ ଟିକେ ଯେମିତି ମାନେ ବସିଲୁ ଆସିକି, ଅବିନାଶ ତାଙ୍କର ଯାହା ଯେମିତି ଭିଡ଼ିଓ ନେଇଛନ୍ତି। 9:30 ପାଖାପାଖି ହେଲା ଆମେ ଯାଇଥିଲୁ ମନ୍ଦିରକୁ। ସେତେବେଳକୁ ଧୀରେ ଧୀରେ ଭିଡ଼ ଟିକେ ଟିକେ ମନ୍ଦିର ହେଇ ଆସିଲାଣି। ତ ସକାଳୁ ତ ପୁରା ଭିଡ଼ ଲାଗିଲାଣି, କିନ୍ତୁ ଏତେ ମାନେ ଆମେ ଗଲାବେଳକୁ ଏତେଟା ବି ଭିଡ଼ ନଥିଲା। ଆଉ ଆମେ ଆରାମସେ ପୂଜା କଲୁ, ଠାକୁରଙ୍କର ଦର୍ଶନ କଲୁ। ତାପରେ ହେଲା ଆସିକି କିଛି ସମୟ ବସିଲୁ। ବହୁତ ହିଁ ଶାନ୍ତ ପରିବେଶ, ମାନେ ନଈ କୂଳରେ ପ୍ରଥମେ ତ ମନ୍ଦିର, ତାପରେ ବହୁତ ସାରା ଗଛ ଥିଲା ମନ୍ଦିର ଭିତରେ ପୁରା, ଆଉ ବହୁତ ମାନେ ଛାଇ ଛାଇ ପଡ଼ିଛି ନଈ କୂଳ, ବହୁତ ହିଁ ସୁନ୍ଦର ଲାଗୁଥିଲା। ଆଉ ଏତେ ବଢ଼ିଆ ସ୍ପେସ୍ ଅଛି ସବୁ ବସିବା ଲାଗି, ନା କ'ଣ ଆଉ କହିବି, ବହୁତ ହିଁ ସୁନ୍ଦର ଦେଖାଯାଉଛି। ଆଉ ଅବିନାଶ ଯେତିକି ସମ୍ଭବ ସେ ତାଙ୍କର ଭିଡ଼ିଓ ନେଇଛନ୍ତି। ଆଉ ମୋତେ ବି କହିନଥିଲେ ମୁଁ ଭିଡ଼ିଓ ବନାଉଛି ବୋଲି, କାହିଁକିନା ସକାଳୁ ଆଜି କାହିଁକି ମୋତେ ଟିକେ ଭଲ ଲାଗୁନଥିଲା, ମୁଁ ଘରୁ ସେଥିଲାଗି କିଛି ବି ସେମିତି ଭିଡ଼ିଓ ବନେଇ ନଥିଲି। ଆଉ ତାପରେ ମନ୍ଦିରରେ ଆସିକି ଯାହା ଯେମିତି ଭିଡ଼ିଓ ନେଇଥାନ୍ତି, ଫୋନ୍ ତ ଆଣିନି, ମନେ ନଥିଲା, ତ ବାସ୍ ସେଥିଲାଗି ଅବିନାଶ ତାଙ୍କର ଯାହା ଯେତିକି ସମ୍ଭବ ଭିଡ଼ିଓ ବନାଉଥିଲେ। ଗେଲୁ ମାମା ତାର ଏଇଠି ଖେଳ ବୁଲ କରୁଛି, ତାକୁ ତାର ମଜା ଦରକାର, ସେ ତାର ଖେଳିଲା ବୁଲିଲା। ଆଉ ଆସି ଯାଇଥିଲୁ, ତାପରେ ଆମେ କିଛି ସମୟ ମନ୍ଦିରରେ ବସିକି ଘରକୁ ଆସି ଯାଇଥିଲୁ। ଇଏ ହେଉଛି ସନ୍ଧ୍ୟାବେଳ ସମୟର ଭିଡ଼ିଓ। ତ ଆଉ ପୁରା ଦିନ ମୁଁ କିଛି ବି ସେମିତି ଭିଡ଼ିଓ ନେଇନଥିଲି, ଯେହେତୁ ମାନେ ଆଜି ଉପାସ ଥିଲା, ସେମିତି କିଛି ଖାସ୍ କାମ ନଥିଲା, ଆଉ ସେଥିଲାଗି କିଛି ବି ପୁରା ଦିନର ଭିଡ଼ିଓ ନେଇନଥିଲି। ଇଏ ହେଉଛି ସନ୍ଧ୍ୟାବେଳର ଭିଡ଼ିଓ। ବାସ୍ ସନ୍ଧ୍ୟା ଦେଇ ସାରିଲିଣି, ପାଖାପାଖି ସେତେବେଳକୁ 5:45 ହେଇଯାଇଥିଲା। ଆଉ ଆଜି ଟିକେ ଜଲ୍ଦି ସନ୍ଧ୍ୟା ଦିଆହେଇଛି, ଦେଖୁଥିବେ ପୁରା ମାନେ ଦିନ ଦିନ ଅଛି, କାହିଁକିନା ମୋତେ ଜଲ୍ଦି ଯିବାର ଥିଲା ଦୀପ ଜାଳିବା ଲାଗି, ତ ସେଥିଲାଗି ଜଲ୍ଦି ସନ୍ଧ୍ୟା ଦେଇଦେଲୁ ଆଉ ଯାଇକି ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରରେ ଆମେ ଯାଇକି ପହଞ୍ଚିଲା ବେଳକୁ ଯଦି ବା ଏତେ ଭିଡ଼ ହୋଇନଥିଲା, କିନ୍ତୁ ଆଳତି ଆରମ୍ଭ ହୋଇଗଲାଣି। ତ ଦେଖୁଥିବେ ଧୀରେ ଧୀରେ ଲୋକ ସବୁ ବସିଲେଣି, ଦୀପ ବି ଲଗେଇଲେଣି, ଆଉ ଦିନ ବି ବହୁତ ଅଛି, କିନ୍ତୁ ସବୁ ମାନେ ଠାକୁରଙ୍କ ମନ୍ଦିର ପାଖରେ ଯାହା ସବୁ ଠାକୁର ଠାକୁରାଣୀଙ୍କର ମନ୍ଦିର ଥିଲା ସେଠି ସବୁ ମାନେ ଆଳତି ଚାଲିଥିଲା। ତା ସହିତ ଏଠି ଜାଗା ଜାଗା ସବୁ ହୋମ ହେଉଥିଲା। ସକାଳେ ଆସିଥିଲି, ଦେଖିଥିଲି ସବୁ ମାନେ ବନା ହେଇଥିଲା ହୋମ ହେବା ଲାଗି, କିନ୍ତୁ ସବୁ ଏତେବେଳକୁ ମାନେ ସନ୍ଧ୍ୟା ପୂର୍ବରୁ ସେ ସବୁ ଷ୍ଟାର୍ଟ ହେଇଗଲାଣି ହୋମ, ତ ସବୁ ହୋମ ବି ହେଉଛି। ଆଉ ତାପରେ ହେଲା ଅବିନାଶ ତାଙ୍କର, ମୁଁ ମୋର ବସିକି ଦୀପ ଜାଳିଲି, ଆଉ ଅବିନାଶ ତାଙ୍କର ଆସିକି ନଈକୂଳରେ ବସିଛନ୍ତି। ତ ଜାଣିପାରୁଥିବେ ଏଇଠି ପୁରା ନଈକୂଳ ଆଉ ଏଇ ପାଖରେ ହେଉଛି ମନ୍ଦିର, ବହୁତ ହିଁ ମାନେ ବଢ଼ିଆ ପରିବେଶ। ତ ବାସ୍ ମୋର ଗୋଟେ ଭିଡ଼ିଓରେ ବି ଥରେ ଦେଖେଇଥିଲି ଏଇ ନଈକୂଳଟାକୁ ଆମେ ଆସିଥିଲୁ ବୁଲିବା ଲାଗି। ତ ମାନେ 4ଟା ବେଳ ଟାଇମ୍ରେ ହେଲା କି କ'ଣ ଆସିକି ବୁଲିବା ଲାଗି ବସିବା ଲାଗି ବହୁତ ହିଁ ବଢ଼ିଆ ଜାଗା ହେଇଛି। ତ ପ୍ରଥମ ଥର ମୁଁ ଏଠି ବୌଦ୍ଧରେ ଆସିବା ପରେ ପ୍ରଥମ ଥର ମୋର ଇଏ ହେଉଛି ଜାଗର। ତ କେମିତି କ'ଣ ମାନେ ଓଷା କରିବି କ'ଣ କରିବି କିଛି ଜଣା ନଥିଲା। ତ ମୁଁ ଜାଗର ପୂର୍ବ ଦିନ ବି ମୁଁ ଅବିନାଶଙ୍କୁ ପଚାରୁଥିଲି କି କେଉଁ ମନ୍ଦିର ଯାଇକି ପୂଜା କରିବା କ'ଣ କରିବା, କାହିଁକିନା ଆମକୁ ମାନେ ଭଲ ଭାବରେ ଜଣା ନଥିଲା। ଆଉ ମୋତେ ତ ବିଲକୁଲ ଜଣା ନଥିଲା ଏଠି ପାଖରେ ଶିବ ମନ୍ଦିର ବି ଅଛି ବୋଲି। ତ ମୁଁ ଜାଣିଥିଲି ବାସ୍ ମନ୍ଦିର ଅଛି, କିନ୍ତୁ କି ମନ୍ଦିର ଅଛି ମୁଁ ଜାଣି ବି ନଥିଲି ଭଲ ଭାବରେ। ତ ଅବିନାଶ କହିଲେ ଏଇଠି ପାଖରେ ଯେଉଁ ଶିବ ମନ୍ଦିର ଅଛି ସେଇଠି ଯାଇକି ପୂଜା କରିବା। ଆଉ ଏଠି ଏତେ ସୁନ୍ଦର ଭାବରେ ପୂଜା ହେଉଛି, ମୁଁ ଦେଖିକି ତ ଆଶ୍ଚର୍ଯ୍ୟ ହେଇଗଲି, ବହୁତ ହିଁ ମନ ଖୁସି ହେଇଗଲା। ତ ମୁଁ ବାସ୍ ବସିକି ବାସ୍ ଦୀପ ଜାଳୁଥିଲି, ଆଉ ଅବିନାଶ ଆସିଥିଲେ ଏଠି ମାନେ ନଦୀ କୂଳରେ ସବୁଦିନ ଆଳତି ହୁଏ, ତ ସେଇଟା ଦେଖିବା ଲାଗି ସେ ଆସିଥିଲେ। ଆଉ ଏଠି ଯେଉଁ ଦେଖୁଥିବେ ଏଇଠି ଛୋଟ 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 ପୋକ ଉଡ଼ୁଛନ୍ତି, ଏଇଟା ଏ ଏରିଆରେ ପୁରା ଏ ଏରିଆ ସାରା ଏମିତି ହିଁ ହେଉଛନ୍ତି, ମାନେ ଯେଉଁଠି ଲାଇଟ୍ ଜଳୁଥିବ ସେଇଠି ହିଁ ଏ ପୋକ ଉଡ଼ୁଥିବେ। ତ ବାସ୍ ଅବିନାଶ ବେଶୀ ସମୟ ବି ସେଠି ରହିପାରିନଥିଲେ, ପଳେଇ ଆସିଥିଲେ। କିନ୍ତୁ ସବୁଦିନ ଏଠି ଆଳତି ହୁଏ, ତ ଦେଖୁଥିବେ କେତେ ଭିଡ଼, ବହୁତ ହିଁ ବଢ଼ିଆ ଭାବରେ ଆଳତି କରୁଛନ୍ତି। ଆଉ ଯେହେତୁ ଜାଗର ତ ସେଥିଲାଗି ବହୁତ ଲୋକ ଭିଡ଼ ଅଛନ୍ତି, କିନ୍ତୁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଏଠି ଆଳତି ହୁଏ। ମୁଁ କେବେ ବି ଦେଖିନଥିଲି, ଦେଖିବା ନେକ୍ସଟ ଟାଇମ୍ କେବେ ଆସିକି ପୁରା ଭଲ ଭାବରେ ଦେଖିବି, କାହିଁକିନା ଅବିନାଶ ତ ଏସବୁ ଭିଡ଼ିଓ ନେଇଛନ୍ତି ଆଉ ସିଏ ହିଁ ଆସିକି ଦେଖିଛନ୍ତି। ମୁଁ ଯେହେତୁ ଦୀପ ଜାଳୁଥିଲି, ମୁଁ ହେଲା ଭଲ ଭାବରେ କିଛି ଦେଖିନଥିଲି। ତ ଦେଖୁଥିବେ କେତେ ସୁନ୍ଦର ଭାବରେ ଆଳତି କରୁଛନ୍ତି। ଆଳତି ସରିବା ପରେ ତାପରେ ଅବିନାଶ ଆସି ଯାଇଥିଲେ ମନ୍ଦିରକୁ। ମନ୍ଦିରରେ କିଛି ସମୟ ବସିଲୁ ଆଉ ସେ ବି କିଛି ସମୟ ଦୀପ ପାଖରେ ବସିଲେ। ତ ବାସ୍ କିଛି ସମୟ ବସିବା ପରେ ତାପରେ ଆମେ ଘରକୁ ଆସି ଯାଇଥିଲୁ। ପାଖାପାଖି 9:30 ପର୍ଯ୍ୟନ୍ତ ମୁଁ ବସିଲି ସେଠି, କାହିଁକିନା ମୋର ଯେହେତୁ ଦେହ ଖରାପ ଅଛି, ମାମାର ବି ଦେହ ଖରାପ ଅଛି, ତ ସେଥିଲାଗି ଆମେ ପଳେଇ ଆସିଲୁ। ପୁଣି ଖାଇବା ବନେଇବାର ଥିଲା ମୋର। ତ ସେଠି ସବୁ ଲୋକ ବି କଥା ହେଉଥାନ୍ତି ସକାଳ ଯାଏଁ ବସିବେ ବୋଲି, କିନ୍ତୁ ମୁଁ ତ ଏତେ ମାନେ ସକାଳ ଯାଏଁ ବସିପାରିବିନି, ଅସମ୍ଭବ ମୋ ପାଇଁ, କାହିଁକିନା ମୋ ଦେହ ବହୁତ ହିଁ ଖରାପ ଅଛି ଏବେ। ତ ବାସ୍ ମୁଁ ଆସି ଯାଇଥିଲି ଘରକୁ ଆଉ ଆସିକି ସାଙ୍ଗେ ସାଙ୍ଗେ ଖାଇବା ସବୁ ବନେଇଲି। ଆଉ ଯେହେତୁ ଏତେ ଲେଟ୍ ହେଇଗଲାଣି, ମାନେ ଆମେ ଆସିଲୁ 9:30ରେ, ଘରେ ପହଞ୍ଚୁ ପହଞ୍ଚୁ ସେଇ 9:45 ପାଖାପାଖି ହେଇଗଲା। ଆଉ ମୋତେ ତ ମାନେ ବିଲକୁଲ ବି ଇଚ୍ଛା ହେଉନଥାଏ କିଛି ବି ବନେଇବା ଲାଗି, କ'ଣ ଆଉ କରିବି, କିନ୍ତୁ ଯାହା ବି ହେଲେ ବନେଇବାର ଅଛି ଖାଇବା। ତ ବହୁତ ହିଁ ଥକା ଲାଗୁଥାଏ ଆଉ ମୋତେ ମାନେ ମୁଣ୍ଡ ଫୁଣ୍ଡ ବି ମାନେ ବିନ୍ଧା ବିନ୍ଧି ହେଲାଣି ସେତେବେଳକୁ, ଏତେ ଲେଟ୍ ହେଇଗଲାଣି ଯେହେତୁ ବିଲକୁଲ ଇଚ୍ଛା ନଥିଲା। ତ ଯାହା ବି ହେଲେ ଖାଇବା ସବୁ ଫଟାଫଟ ବନେଇଲି। ଅବିନାଶଙ୍କୁ ବି ଡାକିଲି, ସେ ବି ଟିକେ ହେଲ୍ପ କରିଦେଲେ ସବୁ, ମାନେ ପରିବା କଟା ହେଲା କି କିଛି ଏମିତି ସବୁ ହେଲ୍ପ କରିଦେଲେ। ତ ମିଶିକି ସବୁ କାମ ସାଙ୍ଗେ ସାଙ୍ଗେ ସରିଗଲା ଆଉ ତାପରେ ଆମେ ଯାଇକି ସବୁ ଖାଇ ନେଇଥିଲୁ ବସିକି। ଆଉ ଖାଇବାରେ ଆଜି ବନେଇଥିଲି ପରଟା, ତା ସହିତ ମୁଗ ଡାଲମା, ତା ସହିତ କ୍ଷୀରି ବନେଇଥିଲି ସୁଜିର। ତ ବାସ୍ ଏମିତି କିଛି ଖାଇବା, ସାଧା ସିଧା ଖାଇବା ବନେଇ ନେଲୁ ଆଉ ଯାଇକି ତାପରେ ହେଲା ଖାଇବାକୁ ବସି ଯାଇଥିଲୁ। ଏମିତି କିଛି ଆମର ଆଜିର ପୁରା ଦିନ ଗଲା, ବହୁତ ହିଁ ଭଲରେ ଗଲା। କିନ୍ତୁ ଯଦି ଭଲ ହେଇଥାନ୍ତା ମୁଁ ପୁରା ଦିନ ଉପାସ ରହିକି ଠାକୁରଙ୍କୁ ଭଲ ଭାବରେ ବସିକି ସେଠି ଦୀପ ଜାଳିଥାନ୍ତି ଠାକୁରଙ୍କ ପାଖରେ, କିନ୍ତୁ ହେଇପାରିଲାନି, କ'ଣ ଆଉ କରିବା। ତ ଯାହା ହଉ ଏମିତିରେ ଆମର ଦିନଟି ଗଲା, କିନ୍ତୁ ବହୁତ ହିଁ ଭଲ ଲାଗିଲା ଯାଇକି ମନ୍ଦିରରେ ମାନେ କିଛି ସମୟ ବସିକି ଆସିଲୁ। ତ ବାସ୍, ବାଏ ବାଏ।